ଜଣେ ହିଁ ଯାଉଛି, କିଏ ନାହାନ୍ତି। ଶିବ ଶମ୍ଭୁ ମୋ ସହିତ ଅଛନ୍ତି ନା କିଏ ପାଇଁ ଡରବା। ସ୍ୱର୍ଗ ଦ୍ୱାରରେ ଆସିକିନା ବାବାଙ୍କ ସହିତ କଥାବାର୍ତ୍ତା ହେଲି। ଆଉ କଣ ସେ ଅସୁବିଧା ହେଲେ ଆପଣ ଏଇ ସ୍ୱର୍ଗ ଦ୍ୱାର ଯାହାକି ଗୁପ୍ତେଶ୍ଵର ଅଛି ଆସିକିନା ବାବାଙ୍କ ପାଖରେ ଗୋଟେ ଥର ଦେଖେଇ ଦିଅନ୍ତୁ। ଯାହା ଆପଣ ମାନଙ୍କର ବି ସବୁ ଶୁଭ କାମନା ହବ। ଶବର ମାନେ କିନ୍ତୁ ପୂର୍ବ ପୁରୁଷ ଗୁପ୍ତେଶ୍ୱର ମହାପ୍ରଭୁକୁ ଭେଟ ପାଇବା ଲୋକ। ଓହୋ ନିଶ୍ୱାସ ଲେଭେଲ ଟା କମି କମି ଆସୁଛି। ସୋ ଗାଇଜ ମନ୍ଦିରରୁ ଟିକେ ତଳକୁ ଓହ୍ଲେଇଲେ ଆପଣ ମାନେ ଦେଖିପାରିବେ ଏଠି ଆମର ଲେଖା ହେଇଛି ପାରବେଡା ଗୁମ୍ଫା ଆଉ ସ୍ୱର୍ଗଦ୍ୱାର ଗୁମ୍ଫା। ଆଗକୁ ଯାଇକିନା ରାଇଟ ସାଇଡ କୁ ଯିବାକୁ ପଡିବ। ତ ଚାଲ ଭିତରେ ଯିବା। ଲୋକମାନେ ସମସ୍ତେ ଯାଇକିନା ପଳେଇଲେ, ଦେଖିଲେ ଏବେ ଆପଣ ମାନଙ୍କୁ ଦେଖେଇଲେ। ମାତ୍ର ମୁଁ ଜଣେ ଏଠି ଯାଉଛି। ଆଉ ଜିତେନ୍ଦ୍ର ଭାଇ ନା ସେ ଖାଇବାକୁ ପଳେଇଲା ହୋଟେଲ ରେ। ତ ସେ କହିଲା କି ତୁ ଜଣେ ଯାଇକିନା ଆସେ ମୁଁ ଖାଉଥିବି ବୋଲି କହିଲା ହେଲା। ମୁଁ ଜଣେ ଯାଇକିନା କେବ ଭିତରେ ପଶିବା ଆଉ ଆପଣ ମାନଙ୍କୁ ଦେଖେଇବି। ଆଉ ଯେତେ ରିକ୍ସ ହେଲେ ଆପଣ ମାନଙ୍କୁ ଦେଖେଇବି ଆଜି। ଦୁଇଟା ଆସ କି ମୁଇଁ ବି ସାଜି ସାଇଲିନି ନା ଜାଣି ତ ଭିଡିଓ ଲଗ ସେ ଦେଖି ରହିଲି। ଓହୋ ଦେଖିବା ପାଇଁ ଆଇଲୁନି ଦେଖିବା ମନ୍ଦିର ସେତିକି ଏତିକି ଗୁମ୍ବା ବାଟା ସସ୍ ନାହିଁ। କିଛି ସମୟ ପଶିଲା ପରେ ଏଇ ଟାଇପ ର ବନ୍ଧ ଟାଇପ ର ଦେଖାଯିବ। ଯାହାକି ଆପଣ ମାନେ ଦେଖି ପାରୁଥିବେ। କଣଟା ଏଇଟା ସୀତା ପାଣି ଦେଇଲା ବନ୍ଦ କି ସେଟା ଏ ଗୋଟେ ସବୁ ଗୋଟେ ସେ ସୀତା ପାନି ଦେଇତେ ଲାଗେ। ତ ଫ୍ରେଣ୍ଡସ ଏଠି ପୁଣି ଯାହା କହିବା ଅନୁସାରେ ଆଗରେ ସୀତା ମାତା ସ୍ନାନ କରୁଥିଲେ ଏଠି ଏ ବନ୍ଧରେ। ଆହୁରି ଏପଟେ ଗୋଟେ ବି ବନ୍ଧ ଅଛି। ଶ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କର ମୂର୍ତ୍ତି ଗୋଟେ ଅଛି ଏଠି। ଯେ ଆଉ ଏ ପାଖରେ ସୀତା ମାତାଙ୍କର ପାଦ ଚିହ୍ନ ଅଛି ଏଠି ଦେଖିପାରୁଥିବେ। ତ ଫାଇନାଲି ଗାଇଜ ମୁଁ ପାରା ବେଡା ଗୁମ୍ଫାରେ ପହଞ୍ଚି ଯାଇଛି ଏଠି। ତ ଭିତରେ ଯିବା ଆଉ ପ୍ରଭୁଙ୍କର ଦର୍ଶନ ନେବା। ଭିତରର ସିନ୍ ଟା ଏଇ ଟାଇପର ଅଛି। ଜୟ ଶିବ ଶମ୍ଭୁ। ଏଟା ତ ଏଠି ଗୋଟେ ଭଗବାନ ପୂଜା ପାଉଛନ୍ତି। ଭିଡିଓ ବାଲା ନାନୀ ଭିତରେ କେତେ ଜାଗା ଅଛି ଏଠି? ଲାଇଟ୍ ମାରି କରି ଗଲେ ସେଇସି ହଉ ଠିକ ଅଛି ନାନୀ। ତୁ ତମେ ସେ ଜାଣିଲା ଲୋକ ତମର ପଛେ ପଛେ ଆଇବି। ଜୟ ଶିବ ଶମ୍ଭୁ। ଜୟ ଶିବ ଶମ୍ଭୁ। ଏଠି ଦେଖ ପ୍ରଭୁଙ୍କୁ ଦର୍ଶନ କରି ବର୍ତ୍ତମାନ ପଶୁଛି ଗୁମ୍ଫା ଭିତରେ। କେତେ ଦୂର ଯାକ ମାଇତି ମାନେ ଲାଇଟ୍ ମାର ବର୍ତ୍ତମାନ ଗାଇସ ମୁଁ ଭାଇ ମାନଙ୍କୁ ଲାଇଟ୍ ମାଙ୍ଗିଲି ଆଉ ଭିତରେ ଆପଣ ମାନଙ୍କୁ ଦେଖେଇବି ତ ଚାଲ ଯିବା। ଭିତରେ ଦେଖିପାରୁଥିବେ ଏ ଟାଇପ ର ଦୃଶ୍ୟ ଅଛି। ପୁରା ଗୁମ୍ଫା ହେଲା ଦେଖ ଲାଇଫରେ ଭାଇ ଏ ଟାଇପ ର ଗୁମ୍ଫା ଫାଷ୍ଟ ଥର ଦେଖିଲି ଲାଗିନି ମୁଁ ଜଣେ ହିଁ ଯାଉଛି କିଏ ନାହାନ୍ତି। ଦେଖ ଶିବ ଶମ୍ଭୁ ମୋ ସହିତ ଅଛନ୍ତି ନା କିଏ ପାଇଁ ଡରବା। ତାଙ୍କ ପାଦ ତଳେ ଆସି ଆଉ କଣ କରିବେ ମତେ। ଜୟ ଶିବ ଶମ୍ଭୁ। ତଳେ ଯିବା ଆଉ ଯୋଉ ମା ମାନେ ଆସିଥିଲେ ନା
ସେମାନେ ଅନ୍ଧାର ବୋଲିକିନା ପଳେଇଲେ। ଆଉ ମୁଁ ହେଠି ଲାଇଟ୍ ମାଗିକିନା ସେ ଭାଇମାନଙ୍କୁ ପଇସା ଦେଇ ଲାଇଟ୍ ମାଗିକିନା ଭିତରକୁ ପଶୁଛି। ଦେଖିପାରୁଥିବେ କେମିତି ଗୁମ୍ଫା ଅଛି ଏଠି। ପୁରା ଅନ୍ଧାର ହେଲା, କିଛି ଦେଖାଯାଉ ନାହିଁ ହେଲା। ଗୋଡ଼ ବି ଖସୁଛି ହେଲା ଏଠି। ଖାଲି ମାଟିରେ ସିଡ଼ି ବନା ହେଇଛି ଏଠି। ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଜମାରୁ ଲାଇକ୍ କରିବାକୁ ଭୁଲନ୍ତି ନାହିଁ ଗାଇସ୍। ତମ ପାଇଁ ବୋଲିକିନା ତୁମ ଭାଇଟା ଆଜି ଜଣେ ଏଠି ଗୁମ୍ଫା ଭିତରେ ପଶି ଯାଇଛି ହେଲା, ଆପଣମାନଙ୍କୁ ଦେଖେଇବି ବୋଲିକିନା। ଏ ଟାଇପ୍ର ଅଛି ହେଲା ଗୁମ୍ଫାଟା। ତ ଚାଲ ଆହୁରି ଆଗକୁ ଯିବା, ଦେଖିବା। ଏ ଟାଇପ୍ର ମାଟି ରାସ୍ତା ଅଛି ଦେଖ, ପାଦ ଖସିଯିବ ହେଲା ଏଠି। ପାଣିଆ ହେଇଯାଇଛି ହେଲା କି ନାହିଁ, ପାଦ ଖସି ଯାଉଛି। ଯେମିତି କେୟାରଫୁଲରେ ଯିବାକୁ ପଡ଼ିବ। ଦେଖ ଦେଖନ୍ତୁ କାଦୁଅ ହେଇଯାଇଛି ଭାଇ ଏଠି। ଦେଖିପାରୁଥିବେ। ଆହୁରି ଏଠି ଦେଖ ଉପରୁ ପାଣି ତଳେ ପଡୁଛି, କାଦୁଅ ହିଁ କାଦୁଅ ଏଠି ବାଇରେ। କି କଷ୍ଟ ଦେଖ, ଗୋଡ଼ ଖସିଲେ ତଳେ ପଡ଼ିବ ତ ସତର୍କରେ ଯିବାକୁ ପଡ଼ିବ ହେଲା, କାହିଁକି ନା କାଦୁଅ ମାଣି ଦେଇଛି। ଏଠି ପ୍ରଭୁ ଶିବଙ୍କର ଫଟୋ ଅଛି, ଜୟ ଶିବ ଶମ୍ଭୁ। ଦକ୍ଷିଣ ଟିକେ ପକେଇଦବା ଏଠି। ଉପରେ ବି କେମିତି ଅଛି ଏଇଟା ଗୁଡ଼ାକ, କେମିତି ଦେଖାଯାଉଛି ଦେଖାଯାଉଛି ଆଉ ଭିତରେ ଏଠି ଭାଇମାନେ ରିଟର୍ନ ହଉଛନ୍ତି। ଆଉ କିଏ ଅଛନ୍ତି କି ନାଇଁ ଭାଇ ଭିତରେ? କିଏ ନାହାନ୍ତି କି? କେତେ ଦୂର ହବ? ଓଇ ଜଣେ ଅଛି। ଓଏ ଓହୋ ଠିକ ଅଛି ଭାଇ। ଏଠି ଭାଇ ମାନେ ଯାଉଛନ୍ତି, ମୁଁ ଏକଲା ଏକା ଅଛି ହେଲା। କୋଉଠି ପାଖରେ ଅଛି କି? ଏପଟେ ଅଛି, ଏପଟେ ନା ସେପଟେ ଭାଇ? ହଉ ଠିକ ଅଛି ଭାଇ, ଧନ୍ୟବାଦ ଭାଇ। ହଉନ ଅଛି ଭାଇ, ଗୋଟେ ଏଠି ଦେଖାଯାଉନାହିଁ ହେଲେ କି ଅନ୍ଧାରକୁ ଠିକ ସହିତ। ଏ ଟାଇପ୍ର ରାସ୍ତା ଅଛି ଗାଇସ୍, ଦେଖିପାରୁଥିବେ। କେୟାରଫୁଲ ହେଲା କି ନାହିଁ, ଯଦି ଆପଣମାନେ ଆସୁଛନ୍ତି ତ ଟିକେ କେୟାରଫୁଲ। ଭାଇ ଠିକ ଅଛି ଭାଇ। ଏଠି ଦେଖ ଉପରୁ ପାଣି ତଳେ ପଡୁଛି, ଏଠି ପାଣି ବି ଅଛି। ପାଣି ବାହାରୁଛି ହେଲା। ସେଠି ଭାଇ ମାନେ ମତେ ଜଗିଛନ୍ତି ଉପରେ, କାହିଁକି ନା ମୁଁ ଏକଲା ଆସିଛି ବୋଲିକିନା। ଜୟ ଶିବ ଶମ୍ଭୁ। ଏଠି ମୁଁ ପହଞ୍ଚି ଗଲିଣି ପାତାଲପୁରରେ, ପାତାଲପୁର ପାଣି ପାଖରେ। ଯେ ଭାଇକୁ ମୁଁ ପଚାରିଲି ପାତାଲପୁର ପାଣି ବୋଲି କହିଲେ, ତ ଗାଇସ୍ ଦେଖିପାରୁଥିବେ ମୁଁ ପହଞ୍ଚି ଯାଇଛି। ଦେଖ ଗାଇସ୍ ଆର ଭିତରର ଦୃଶ୍ୟ, ଯେ ମହାପ୍ରଭୁ ଏଠି ଅଛନ୍ତି। ଦର୍ଶନ କରି ଯିବା। ଦେଇଦେବା ଜୟ ପ୍ରଭୁ ଶିବ ଶଙ୍କର। ଏଇଟା କହିବେ ପାତାଲପୁର ପାଣି କହିବେ ଗାଇସ୍। ଏଥିର ପାଣି ହିଁ ନେଇକିନା ପୂଜା କରିବେ। ତ ଏତିକି ଦେଖେଇ ପାରିବେ ଭିତରେ, କାହିଁକି ନା ମୋର ଅକ୍ସିଜେନ ଲେଭେଲଟା କମି ଆସିଛି। ଦେଖ ଏ ଟାଇପ୍ର ଅଛି ଭିତରେ। ଆଉ ଦେଖ ମୋର ହାଲତ କିଛି ନାହିଁ ହେଲା, ଝାଳ ମାଳରେ ଭର୍ତ୍ତି ହେଲା କି ନାହିଁ। ତ ଗାଇସ୍ ଉପରେ ମତେ ଜଗିଛନ୍ତି ଭାଇମାନେ, ଯାହାକି ଏକଲା ଆସିଛି ବୋଲିକିନା। ତ ଚାଲ ଲେଟ୍ କରିବା ନାହିଁ, ଶୀଘ୍ର ପଳେଇବା। ଏ ପାଖରେ ଏ ଟାଇପ୍ର ସିଡ଼ି ଅଛି, ବର୍ତ୍ତମାନ ଏ ସିଡ଼ିରେ ଚଢ଼ିକିନା ଯିବି ହେଲା। ଭିଡ଼ିଓ କରିପାରିବି ନାହିଁ, ପରେ ଭିଡ଼ିଓ କରିବି ହେଲା। ନିଶ୍ୱାସ ଲେଭେଲଟା କମି କମି ଆସୁଛି।
चलो धन्यवाद भाई जोगितिबार ए देखे कि भाई चलो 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 तुम आगे चलो हम ओह ठीक अच्छे चलो भाई देख पारते ये भाई भौणी गुड़ा मत जगिले कहीं ना मुझे एकला आसली किसी भी देखा जाऊ ना अंधार देखा जाऊँ बड़े गुम्पारू बर्तमान बाहर लेनी बाहर की गुम्पाला देखो मो देहरे हालत केमती भाई सतरे कि भयानक लगे गुम्पाटा मु एकला थी बोलिकिना से सपोर्ट कले बोले भल है तो चलो एबे मु आउ गोटे गुम्पा को देखेबी जोटा कि स्वर्गद्वार गुम्पा तो चलो जो पिला माने मते जगितिले ना से गुम्पा भितरे से माने होचंती आम लमतापुटर आउरी बरेगुमा रहा कि बाहर आसलार तांके पचारे आ जो पानी देखे नी कि पातालपुर पानी बोली भितर सेटा पुणी आम मेन शिव मंदिर पाद तलर पानी ये आसली कहले लगे से भाई माने तो सेटर पानी नहीं आ माटी नहीं पूजा करबे आ विभिन्न प्रकार कम लगे बोली कहते तो गाइज चलो एबे आम स्वर्गद्वार गुम्फा को देखवा गाइज फाइनाली पहुंच गले जब बर्तमान स्वर्गद्वार गुम्फा तो भीतर को बसवा आ प्रभु दर्शन देवा जय शिव शंभु सो गाइस स्टार्ट हो गला स्वर्गद्वार गुम्फारे चढ़िबार मोर मु बर्तमान चढ़ुचे देखो ये टाइप रो सीढ़ी अच्छे तो भितर आपण मानक मु नहीं देखा एपटे गुम्फा नहीं कि एवाट अच्छे जय शिव शंभु ये गोटे मंदिर अच्छे तापर एपटे जीवा ए बर्तमान आम एपटे गुम्फा अच्छे बाहर ये से अंधकार टाइप अच्छे लगे तुमका देखी देखी आइली यार तुम समासी रही कहीं माँ सीधी पूरी आइली से पातालपुर एकला पूरी हुईली ओ से लाइट नहीं करे ए 10 टाका देले गाइस देख पारते एटा पुन नागपेणी एमती जाइछे एडे आउचे सप्तपेणी जागी महाप्रभु कर एडी पानी तले पड़ुछि महाप्रभु को ऊपर एडी पानी पड़ुछि ठीक टाइम लगबो मनस्कामना ठीक है जय शिव शंभु हर हर शंभु शंकर जागे काली गाई रो कीरो जंती महादेव ऊपर पड़बो से टाइप रो छिले एटी महाप्रभु को ऊपर से पानी पड़ुछि से ये नागो एटी नागो पानी जय महाशंभु पार कोन जाइला केटी एने अच्छा भितरे देखिए आप तो एड बाबा संग जो वीडियो करो देखे दियो बाबा ठीक है हमर में से फोटो आकर में से ओ ठीक अछि ओ ठीक अछि बाबू ओ ठीक अछि मैं धन्यवाद मैं एटी मो बर्तमान नना संग आसी एटी प्रभुଙ୍କର दर्शन लेवा पाई एटा होसे काली गाय ये काली गाय पाकरे क्षीर पाइला का सब लोक माने सब पाउछंती ठीक अछि जतके जगह पूजा करछंती मना नाही काली श्रद्धा पाई भूट बाटो नडिया मारछंती आइए एटे क्षीर पाइबार আছে क्षीर पाइला परे नडिया बांगले नडिया तांकर सब शुभ हेलानी ठीक अछि मोर नामटा हैला छबर गुप्तेश्वर मुख्य गुप्तेश्वर मुख्य ठीक है लाइट मारबे तो मो को देखा जाव ना हां ये होचे गुप्तेश्वर सबरो बोली कहउचंदी जा सुनले गाइस जदि आपण मानकर कौनसी असुविधा थिले एटी आसंतु जाकि बाबा हमर आपण मानकर मनस्कामना पई एटी प्रभु को पागले प्रार्थना करबे तो आउ कोन कहबार को चाहू बाबा कोन तो एटा कोन
କହିବା ଏସେ ବୋଲେ ମୁଁ ସବର ମାନେ କିନ୍ତୁ ପୂର୍ବପୁରୁଷ ଗୁପ୍ତେଶ୍ୱର ମହାପ୍ରଭୁକୁ ଭେଟ ପାଇବା ଲୋକ ଓହୋ ସେଥିପାଇଁ ଗୁପ୍ତେଶ୍ୱର ହେଲା ସବର ମହାପ୍ରଭୁ ହଁ ଏଠି ଏଟା ବାମନ ମହାପ୍ରଭୁ ରଜାର ମହାପ୍ରଭୁ ମନ୍ତ୍ରୀ ମହାପ୍ରଭୁ ସବର ମହାପ୍ରଭୁ ପୂର୍ବପୁରୁଷ ସବର ଭେଟ ପାଇଲେ ଆଜ୍ଞା ଇଏ ହଉଛି କାରି ଗାଈ ସିଆଡେ ଅଛି ଶିବ ପାର୍ବତୀ ଗଣେଶ କାର୍ତ୍ତିକ ସବୁ ସପ୍ତପେନ ନାଗ ଇଏ ଜିନିଷ ଏ ଜାଗାରେ ଅଛି ଠିକ ଏ ଅଛି ଗୁମ୍ଫାର ନାମ ହେଲା ସ୍ୱର୍ଗ ଭବନ ଶିବ ମନ୍ଦିର ମୁକ୍ତି ଦ୍ୱାର ଠିକ ଏ ଅଛି ଗୁମ୍ଫାର ନାମ ଠିକ ଅଛି ଆଜ୍ଞା ବହୁତ ବହୁତ ଧନ୍ୟବାଦ ବାବା ତୋର ନାମ ବତା ବାବୁ ଜନ ଖରା କୋଉ ଗାଁ ମୋର କି ହୁଁ। ଲମତା ବୁଟ ଅବଜାନ କରା ଲଙ୍କା ପୂର୍ବ ମନ୍ଦରେ ଶିବଙ୍କର ବଦ୍ୟା କାରିକା ସଜିରା ମହାପ୍ରଭୁଙ୍କ ସଂସାରର ମନ୍ତ୍ର ପବିତ୍ର ମାତ୍ର ये राम लक्ष्मण सीता भगवान जगन्नाथ में बजरंगबली हनुमान राधा कृष्ण सब शांति करो मन का पूर्ण करो शिवंकर वर्द्या कालिका कर दिया मार के भोग दिया बाबूजन करा सब शुभ करो से मन का पूर्ण करो गुरु वसन गुरु मंत्र ओम नमः शिवाय गुप्तेश्वर ଓକେ ସେଥିପାଇଁ ମୋର ପାଖରେ ସବୁ ଶୁଭ ହେଲାଣି ହଉ ଠିକ ଅଛି ହଉ ବହୁତ ବହୁତ ଧନ୍ୟବାଦ ବାବା ବର୍ତ୍ତମାନ ଦେଖିପାରୁଥିବେ ସ୍ୱର୍ଗଦ୍ୱାରରେ ଆସିକିନା ବାବାଙ୍କ ସହିତ କଥାବାର୍ତ୍ତା ହେଲି ଆଉ ମୋ ନାଁରେ ପୂଜା ଅର୍ଚ୍ଚନା କଲେ ଆହୁରି ବାବାଙ୍କୁ ଯୋଉ କଥା ଶୁଣିଲେ ନା ତାଙ୍କ ଠାରୁ କୌଣସି ଅସୁବିଧା ହେଲେ ଆପଣ ଏଇ ସ୍ୱର୍ଗଦ୍ୱାର ଯାହାକି ଗୁପ୍ତେଶ୍ୱର ଅଛି ଆସିକିନା ବାବାଙ୍କ ପାଖରେ ଗୋଟେ ଥର ଦେଖେଇ ଦିଅନ୍ତୁ ଯାହା ଆପଣ ମାନଙ୍କର ବି ସବୁ ଶୁଭ କାମନା ହବ ତ ଚାଲନ୍ତୁ ଆହୁରି ଦେଖା ହେବା ଆଗକୁ ଏଟା ଥିଲା ସ୍ୱର୍ଗଦ୍ୱାର ଦେଖ କେମିତି ଅଛି ତାର ବାହାରର ଦୃଶ୍ୟ ସୋ ଗାଇସ୍ ତ ଦେଖିଲେ ଆପଣମାନଙ୍କୁ ଆମର ପାରାବାଡ଼ା ଗୁମ୍ଫା ଏବଂ ସ୍ୱର୍ଗଦ୍ୱାର ଗୁମ୍ଫା ସବୁ ଦେଖେଇ ସରିଲେଣି ତ ମୋ ପେଟରେ ହେଲା କି ନାହିଁ ମୂଷା ଦୌଡ଼ୁଛନ୍ତି କାହିଁକିନା ସକାଳଠୁ ମୋ ମହାପ୍ରଭୁଙ୍କ ଦର୍ଶନ ନେଇ ବୋଲିକିନା ଭୋକରେ ଖାଲି ଅଛି ହେଲା କି ନାହିଁ ଏବେ ଯାଇକିନା ଟିକେ ଖାଇବା ବହୁତ ଭୋକ ଲାଗୁଛି ହେଲା ଏବେ ଆସିକିନା 4:30 ହେବାକୁ ବସିଲାଣି ହେଲା ସକାଳଠୁ ମୁଁ ଭୋକିଲା ଅଛି ତ ଚାଲ କିଛିଟା ଖାଇବା ଆଉ ତାପରେ ମୁଁ ସେଠି ସମାପ୍ତ କରିଦେବି ଏଇ ଗୁପ୍ତେଶ୍ୱର ଜର୍ଣ୍ଣିଟା ମୁଁ ଖାଇବା ପାଇଁ ଏଇ ନାନୀ ହୋଟେଲରେ ପ୍ରବେଶ କରୁଛି ଚାଲ ଦେଖିବା କେମିତି ଲାଗୁଛି ଏଇ ହୋଟେଲରେ କାହିଁକିନା ମୁଁ ହିଁ ଲାଷ୍ଟ କଷ୍ଟମର ଆଉ ସମସ୍ତେ ଖାଇ ସରିଲେଣି ତ ଚାଲ ଆମେ ଖାଇଦେବା କେତେ ଲା ନେଉଛୁ ଭାଇ ଭାଇ କେତେ ପଡ଼ୁଛି 200 ଟଙ୍କା କି ହଉ ଠିକ୍ ଅଛି କରିଦେଇଛି ତ ଗାଈ ଦେଖିପାରୁଥିବେ ଏଇ ନାନୀ ହୋଟେଲରେ ଭାତ ସହିତ ଡାଲମା ପାମ୍ପଡ଼ ଚିପ୍ସ ଭଜା ଆଉ ଏଇଟା ଆମର ଦେଇଛନ୍ତି ଖଟା ତ ଖାଇ ଦେଖିବା କେମିତି ଲାଗୁଛି ମୁଁ ବର୍ତ୍ତମାନ ମୋର ଭୋଜନଟା ଗ୍ରହଣ କରିସାରିଲିଣି ଏଇ ନାନୀ ହୋଟେଲରେ 200 ଟଙ୍କାରେ ସାଧା ମିଲ୍ସ ଭଲ ଥିଲା ହେଲା କି ନାହିଁ ଯଦି ଆପଣମାନେ ଗୁପ୍ତେଶ୍ୱର ଆସୁଛନ୍ତି ହେଲେ ଏଇ ହୋଟେଲରେ ସାଧା ମିଲ୍ସ ମିଳୁଛି ତ ଆପଣମାନେ ବି ଆସିପାରିବେ ଘରେ ଯିବା ଆଗରୁ ଘର ପାଇଁ ଟିକେ ଭୋଗ ଧରିଯିବା ଏଇଟା କେତେ ଲାଗ ନା 20 ଟଙ୍କା ଓ ଠିକ୍ ଅଛି ଦୁଇଟା ଦେଇଦେ ଦୁଇଟା ଦେ ତ ଗାଇଜ୍ ମୁଁ ବର୍ତ୍ତମାନ ସବୁ କିଛି ସରିଲାଣି ଭୋଗ ଫୋଗ ସବୁ କିଣା ସରିଲାଣି ହେଲା କି ନାହିଁ ତାପରେ ଯେଉଁଠି ମୁଁ ଗୁପ୍ତେଶ୍ୱରରେ ପ୍ରବେଶ କରିଥିଲି ସେଠି ଆସିକିନା ଏବେ ହେଣ୍ଡରେ ସେଠି ପହଞ୍ଚି ଯାଇଛି ଆଉ ଏଠୁ ହିଁ ଏଇ ଗୁପ୍ତେଶ୍ୱର ଟୁର୍ଟା ଆଜି ସମାପ୍ତ କରୁଛି ହେଲା କି ନାହିଁ ଯଦି ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍ ସେୟାର ଏବଂ କମେଣ୍ଟ କରିକିନା ମୋ ମୋଟିଭେସନଟାକୁ ଆଗକୁ ବଢ଼ିବାକୁ ଦେବେ ତ ଆଉ ଥରେ ଦେଖାଇବା ନେକ୍ସଟ ଭିଡ଼ିଓରେ ବାଏ ବାଏ